ତେବେ ବନ୍ଧୁଗଣ, ଆଜି ଆମେ ଜାଣିବା ଭୋକ, ଶୋଷ, ନିଦ ଓ ଆଶା ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ କିଏ? ଗୋଟେ ବଡ଼ ସହରରେ ଭୋକ, ଶୋଷ, ନିଦ ଓ ଆଶା ଏଇ 4 ଜଣ ଭଉଣୀ ରହୁଥିଲେ। ଗୋଟେ ଦିନ 4 ଜଣ ଭଉଣୀ ଝଗଡ଼ା କରିବାକୁ ଲାଗିଲେ। ପ୍ରତ୍ୟେକ କହୁଥିଲେ ମୁଁ ସବୁଠାରୁ ବଡ଼। ଭୋକ କହୁଥିଲା ମୁଁ ବଡ଼, ଶୋଷ କହୁଥିଲା ମୁଁ ବଡ଼, ନିଦ କହୁଥିଲା ମୁଁ ବଡ଼, ଆଶା ବି କହୁଥିଲା ମୁଁ ବଡ଼। ଯେତେବେଳେ ସେମାନଙ୍କ ଭିତରେ ଝଗଡ଼ା ବହୁତ ବଢ଼ିଗଲା, 4 ଜଣ ରାଜାଙ୍କ ପାଖକୁ ଗଲେ। ରାଜାଙ୍କୁ ବି ପ୍ରତ୍ୟେକ କହୁଥିଲେ ମୁଁ ସବୁଠାରୁ ବଡ଼। ରାଜା ପ୍ରଥମେ ଭୋକକୁ ପଚାରିଲେ, ହେ ଭୋକ, ତୁମେ କାହିଁକି ବଡ଼? ଭୋକ କହିଲା, ମୋ ପାଇଁ ଲୋକେ ରୋଷେଇ କରନ୍ତି, ଚୁଲ୍ହା ଜଳାନ୍ତି, ଖାଇବା ଖୋଜନ୍ତି, ମୋ ବିନା କେହି ଭାତ ମଧ୍ୟ ଖାଇପାରନ୍ତି ନାହିଁ, ସେଥିପାଇଁ ମୁଁ ବଡ଼। ରାଜା କହିଲେ, ଚାଲ ଦେଖିବା। ଏମିତି କହିକି ରାଜା ମନ୍ତ୍ରୀକୁ ଆଦେଶ ଦେଲେ, ଗାଁରେ ଘୋଷଣା କରିଦିଅ ଆଜିଠାରୁ କେହି ବି ରାଜ୍ୟରେ ରୋଷେଇ କରିବେ ନାହିଁ, ଚୁଲି ଲଗାଇବେ ନାହିଁ। ଏମିତି କହିଲା ପରେ ରାଜ୍ୟରେ କେହି ବି ଚୁଲି ଲଗାଇଲେ ନାହିଁ। ଦିନ ବିତିଗଲା, ରାତି ମଧ୍ୟ ହୋଇଗଲା। ପରବର୍ତ୍ତୀ ଦିନ ଭୋକକୁ ବହୁତ ଭୋକ ହେଲା। ସେ ଏଇଠି ସେଠି ଖାଦ୍ୟ ଖୋଜିଲା, କିଛି ମିଳିଲା ନାହିଁ। ଶେଷରେ ସେ ମଜବୁରିରେ ବାସି ରୁଟି ଖାଇଦେଲା। ଏହି ସବୁ ଶୋଷ ଦେଖୁଥିଲା। ସେ ଦୌଡ଼ି ଯାଇ ରାଜାଙ୍କ ପାଖକୁ କହିଲା, ରାଜନ୍, ଭୋକ ହାରିଗଲା, ଏବେ ମୁଁ ବଡ଼। ରାଜା ପଚାରିଲେ, ଶୋଷ, ତୁମେ କାହିଁକି ବଡ଼? ଶୋଷ କହିଲା, ମୋ କାରଣରୁ ଲୋକେ ପାଣି ପିଅନ୍ତି, କୂଅ ଖୋଳନ୍ତି, ପୋଖରୀ ତିଆରି କରନ୍ତି, କଂସା ମାଟିଆରେ ମୋ ପାଇଁ ପାଣି ରଖିଥାନ୍ତି। ମୋ ବିନା କେହି ବଞ୍ଚି ପାରିବେ ନାହିଁ, ସେଥିପାଇଁ ମୁଁ ବଡ଼। ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ, ଗାଁରେ ଘୋଷଣା କରିଦିଅ ଆଜିଠାରୁ କେହି ପାଣି କଂସାରେ ଭରିବେ ନାହିଁ, କେହି କୂଅ କିମ୍ବା ପୋଖରୀ ନିକଟକୁ ଯିବେ ନାହିଁ। ଦିନ ବିତିଗଲା, ରାତି ବି ହୋଇଗଲା। ଶୋଷକୁ ବହୁତ ଶୋଷ ହେଲା। ସେ ବହୁତ ତରସିଲା। କିଛି ନ ମିଳିବା ଯେହେତୁ ଶେଷରେ ସେ ଗଡ଼ା ପାଣି ପିଇଦେଲା। ନିଦ୍ରା ହସିକି କହିଲା ରାଜାଙ୍କୁ, ରାଜା, ଶୋଷ ମଧ୍ୟ ହାରିଗଲା, ଏବେ ମୁଁ ବଡ଼। ରାଜା ପଚାରିଲେ, ନିଦ୍ରା, ତୁମେ କେମିତି ବଡ଼? ନିଦ୍ରା କହିଲେ, ମୁଁ ଥିଲେ ଲୋକେ ବିଛଣା ପାରନ୍ତି, ପଲଙ୍କ ତିଆରି କରନ୍ତି, ଭଲ ଭାବରେ ବୁଲି ପାରନ୍ତି, ଶରୀରକୁ ଆରାମ ମିଳେ। ମୋ ବିନା କେହି କାମ ମଧ୍ୟ କରିପାରିବେ ନାହିଁ, ତେଣୁ ମୁଁ ସବୁଠୁ ବଡ଼। ରାଜା ଆଦେଶ ଦେଲେ, ରାଜ୍ୟରେ କେହି ବିଛଣା ପାରିବେନି କି ପଲଙ୍କ ପକାଇବେ ନାହିଁ। ରାତି ହେଲା, ନିଦ୍ରାକୁ ବହୁତ ନିଦ ଲାଗିଲା, କିନ୍ତୁ ବିଛଣା ନଥିଲା। ଶେଷରେ ସେ ଉପାୟ ନ ପାଇ ଅବଡ଼ା ଖବଡ଼ା ମାଟିରେ ଶୋଇଗଲା। ଏହା ଦେଖି ଆଶା ଆଗକୁ ଆସି କହିଲା, ରାଜନ୍, ନିଦ୍ରା ବି ହାରିଗଲା, ଏବେ ମୋ ପାଳି, ନିଶ୍ଚୟ ମୁଁ ସବୁଠାରୁ ବଡ଼। ରାଜା ପଚାରିଲେ, ଆଶା, କାହିଁକି ତୁମେ ବଡ଼? ଆଶା କହିଲା, ମୋ କାରଣରୁ ମଣିଷ ବଞ୍ଚନ୍ତି, ସ୍ୱପ୍ନ ଦେଖନ୍ତି, କାମ କରନ୍ତି। ଆଶା ହେଉଛି ଜୀବନର ଆଲୋକ, ମୋ ବିନା ସବୁ ଅନ୍ଧାର। ରାଜା ଆଦେଶ ଦେଲେ, କେହି କାମ କରିବେ ନାହିଁ, ସମସ୍ତେ ଆଲୋକ ବନ୍ଦ କରିବେ, କେହି ଦିଆ ଜଳେଇବେ ନାହିଁ। ସମଗ୍ର ରାଜ୍ୟ ଅନ୍ଧାର ହୋଇଗଲା। କିଏ କିଛି କରୁନଥିଲେ। ଆଶା ଏଇଠି ସେଇଠି ଘୁରୁଥିଲା, କାହାଠାରେ ମୋର ପ୍ରଭାବ ଅଛି। ତେବେ ଦୂରରେ ମିଶିକି ଗୋଟେ ଦିଆ ଦେଖାଗଲା। ସେଠାରେ ଗୋଟେ କୁମ୍ଭାର ରାତି ବେଳେ ମଧ୍ୟ କାମ କରୁଥିଲେ। ଆଶା ସେଠାକୁ ଯାଇ ଠିଆ ହେଲା। କୁମ୍ଭାର ତାଙ୍କ ମାଟିର କାମ କରୁଥିଲେ, ଏକମାତ୍ର ଆଶାର ଆଲୋକରେ। ଯେତେବେଳେ ଆଶା ସେମାନଙ୍କ ପାଖକୁ ଯାଇ ଠିଆ ହେଲା, ତାଙ୍କ ଦିଆ ସୁନା ଦିଆ ହୋଇଗଲା, ତାଙ୍କ ଘର ସୁନାର ମହଲ ହୋଇଗଲା। ଏହିସବୁ ଦେଖିକି ରାଜା ବୁଝିଗଲେ, ସବୁଠାରୁ ବଡ଼ ହେଉଛି ଆଶା। ଜୀବନରେ ଭୋକ ଆସିବ, ଶୋଷ ଲାଗିବ, ନିଦ ବି ଆସିବ, କିନ୍ତୁ ଆଶା ଥିଲେ ମଣିଷ କେବେ ହାରିବ ନାହିଁ। ଆଶା ଥିଲେ ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇଯିବ। କାମ କରି ଚାଲିଲେ ସ୍ୱପ୍ନ ଅବଶ୍ୟ ସତ ହୋଇଯିବ। ବନ୍ଧୁମାନେ, ଯେପରି ଆଶା ସହିତ ଗୋଟିଏ କୁମ୍ଭାରଙ୍କ ଜୀବନ ପରିବର୍ତ୍ତନ ହେଲା, ସେହିପରି ଆପଣଙ୍କର ଜୀବନ ମଧ୍ୟ ଆଶାର ଦିଆ ସଦା ଜଳିଥାଉ।